ଘର ଓଡ଼ିଶା ପଡ଼ୋଶୀ ଭରସା ଉପାନ୍ତରେ ଅପହଞ୍ଚ ସରକାରୀ ଯୋଜନା ସୀମାନ୍ତ ଗାଁର ଦୁଃଖ ରାୟଗଡ଼ା ଜିଲ୍ଲା ଓଡ଼ିଶା ଆନ୍ଧ୍ର ସୀମାନ୍ତରେ ଲୋକେ ଅଭିଶପ୍ତ ଜୀବନ ବିତାଉଛନ୍ତି। ସ୍ୱାଧୀନତାର ସାତ ଦଶନ୍ଧି ବିତି ଯାଇଥିଲେ ସୁଦ୍ଧା ଲୋକେ ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ। ଗାଁରେ ଥିବା ନଳକୂପରୁ ବାହାରୁଛି ଦୂଷିତ ପାଣି, ଫଳରେ ଲୋକେ ନଦୀ ପାଣିରେ ଶୋଷ ମେଣ୍ଟାଉଛନ୍ତି। ଗାଁ ଦାଣ୍ଡରେ ଲାଗିଛି ମାଳମାଳ ଟ୍ୟାପ୍ ପଏଣ୍ଟ, କିନ୍ତୁ ବିଶୁଦ୍ଧ ପାନୀୟ ଜଳ ପାଇପାରୁନାହାନ୍ତି ଅଞ୍ଚଳବାସୀ। ଯିବା ପାଇଁ ବି ବେଶୀ ଅସୁବିଧା ହୋଇଯାଉଛି, ପାଣି କାଦ କାଦ ହୋଇଯାଉଛି, ଗାଡ଼ି ଯାକ ନେବା ପାଇଁ ବି ଟିକେ ଖରାପ ହୋଇଛି, ଆଉ ଯେତେବେଳେ ବି ଛୋଟ ଛୋଟ ଛୁଆମାନେ ଜନ୍ମ ହେଲା ବେଳେ ବି ଟିକେ ନେବା ପାଇଁ ପଡ଼ୁଛି ସେଠିକୁ। ଆମ୍ବୁଲାନ୍ସ କିଛି ଆସିବ ନା କିଛି ନା, ଆମେ ଟିକେ ଯେମିତି ମନ୍ଦା ହେଇକି ଟିକେ ନେବାର ଥିବ, ହଁ ଖଟରେ ସେମିତି ଧରିକି ନେବୁ, ଆଉ ସେମିତି ଅସୁବିଧା ହେଉଛି ସାର୍। ଆମେ ଟିକେ ସୁବିଧା କରିଦେଲେ ଆମେ ବହୁତ ଖୁସି ହେବୁ ସାର୍। ସେ ଆନ୍ଧ୍ରାକୁ ଦେଇଛନ୍ତି ସାର୍, ଏଠି କ୍ଲବ୍ ଅଛି ସାର୍, ସେ ଆନ୍ଧ୍ରାକୁ ଦେଇଛନ୍ତି ସାର୍, ଆମ ଓଡ଼ିଶାକୁ ରୋଡ୍ ଦେଇନାହାନ୍ତି। ଏଠି ଆମ ଗାଁର ଲୋକମାନେ ସମସ୍ତେ ବହୁତ ଅସୁବିଧାରେ ଅଛନ୍ତି, ସେଟା ଟିକେ ବୁଝନ୍ତୁ ସାର୍। ହଁ ଆଗେ ଓଡ଼ିଶା ଲୋକ ଭଲ ହେଲେ ତ ତାପରେ ଆନ୍ଧ୍ରାକୁ ବୁଝିବେ ନା, ଆନ୍ଧ୍ରାକୁ ଆଗେ ରାସ୍ତା ଦେଇଦେଲେ ଓଡ଼ିଶା ଲୋକ କ'ଣ ଇଏ କରିବେ, କିଛି ବୁଝାପୁଝି ବି କରିବେ ନାହିଁ ସାର୍। ଏ ହେଉଛି ରାୟଗଡ଼ା କେରଡ଼ା ପଞ୍ଚାୟତ ଅନ୍ତର୍ଗତ ଆମ୍ଫଲ ବଲସା ସୀମାନ୍ତରେ ଥିବା ଏହି ଗାଁରେ ପିଇବା ପାଣି, ରାସ୍ତା, ସ୍ୱାସ୍ଥ୍ୟ ଭଳି ମୌଳିକ ସମସ୍ୟା ଅପହଞ୍ଚ। ଆନ୍ଧ୍ର ଓଡ଼ିଶା ସୀମାନ୍ତ ଆମ୍ଫଳ ବାଲସା ଗ୍ରାମରେ ପ୍ରାୟ 200 ଲୋକେ ବସବାସ କରନ୍ତି, କିନ୍ତୁ ଏହି ଗାଁକୁ ଏ ଯାଏ ପକ୍କା ରାସ୍ତା ଖଣ୍ଡେ ସଂଯୋଗ ହୋଇପାରିନାହିଁ। ରାଜ୍ୟ ସରକାରଙ୍କ ମାଳମାଳ ଯୋଜନାର ଲାଭ ଏମାନେ ଉଠାଇ ପାରୁନାହାନ୍ତି। ଆନ୍ଧ୍ରକୁ ପକ୍କା ରୋଡ୍ କନେକ୍ଟ ଦିଆହେଉଛନ୍ତି, ଏଠି କିନ୍ତୁ ଓଡ଼ିଶାକୁ ମିଳୁ ନାହିଁ, ଏଟା ନ୍ୟାୟ ନାହିଁ। ଯଦି ସେଠି କ'ଣ ହେଉଛି କି କିସ ହେଉଛି କି ଲିଡର ଯାକ ସମସ୍ତଙ୍କୁ ଜଣା, ଯଦି କଲେକ୍ଟର ବି ଆମ ଗାଁକୁ ଗୋଟେ ଥର ଆସିଥିଲେ, ଏଟା ସବୁ ଦେବୁ ଏଟା ସବୁ ଦେବୁ ଖୋଇକି ପଳେଇଲେ ସିନା ଏପର୍ଯ୍ୟନ୍ତ ଗୋଟେ ପ୍ରୋବ୍ଲେମ୍ ବି ସଲ୍ଭ ନାହିଁ। ନେକ୍ସଟ ଇଲେକ୍ସନ୍ କିଏ ଯଦି ଭୋଟ୍ ପାଇଁ ଆସିଲେ ସେ ସବୁ ଆମ ପ୍ରୋବ୍ଲେମ୍ କହିବୁ, କିଏ ଯଦି ସଲ୍ଭ କରିଲେ ତାଙ୍କ ମନଙ୍କ କାମ ଭୋଟ୍ ଦେବୁ। ସୀମାରେ ବିତୁଛି ଦୁର୍ଦିନରେ ଜୀବନ, ସ୍ୱାଧୀନତାର ସ୍ୱାଦ ଚାଖିନଥିବା ଏହି ଗ୍ରାମବାସୀ ଏବେ ବି ମୌଳିକ ସୁବିଧାରୁ ବଞ୍ଚିତ। ବିକାଶ କଣ ଏମାନେ ବୁଝନ୍ତି ନାହିଁ। ଆମେ ବର୍ତ୍ତମାନ ଆମ୍ପଲ ବଲସା ଗ୍ରାମରେ ଅଛୁ, ରାଜ୍ୟ ସରକାର ଏ ଗାଁକୁ ନା ପକ୍କା ସଡ଼କ ଦେଇପାରିଛନ୍ତି, ନା ଦେଇପାରିଛନ୍ତି ଆବାସ ଯୋଜନା, ତେବେ ଦୁର୍ଗମରେ ଦୁର୍ଦିନରେ ଲୋକ ଜୀବନ ଅତିବାହିତ କରୁଛନ୍ତି। ରାୟଗଡ଼ାରୁ କ୍ୟାମେରା ପର୍ସନ କମଲଙ୍କ ସହିତ ମୃତ୍ୟୁଞ୍ଜୟ ନନ୍ଦ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।